ନବୀନ ପଟ୍ଟନାୟକ ତ ବିକେଟରେ କହିଲେଣି, ଆଉ ମୁଁ ଜାଣିଥିଲି ସେ ହାରିବ ବୋଲି। ଆ ହା କି ସୁନ୍ଦର ଷ୍ଟେଟ୍ ମ୍ୟାଟେ ଜିତିବ, ହଁ ମୁଁ ଜାଣିଥିଲି ସେ ଜିତିବ। ଆଉ ତମେ ଜିତିବ, ତମ 42-50 ML ପଇସା ଧରି ପଡ଼ିଥିଲେ। ଧାମନଗରର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ, ଟ୍ରକ୍ ଟ୍ରକ୍ ମଦ, ଟ୍ରକ୍ ଟ୍ରକ୍ ମାଛ, ଟ୍ରକ୍ ଟ୍ରକ୍ ଖାସି ମାଂସ, ଟ୍ରକ୍ ଟ୍ରକ୍ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହେବ ଭାରତ ବର୍ଷରେ କହିହେବନି। ଏଠି କିଏ ଜାଣିଥିଲେ ଧାମନଗରରେ BJP ଜିତିବ? ନବୀନ ବାବୁ ଏଇନା କହୁନି, ଆମେ ଜାଣିଥିଲୁ। ତମେ ଜାଣିଥିଲ 42 ML ଯାଇ ପଇସା ଧରିକି ବଇଥିଲେ, କ'ଣ ଫୁଲ କି ବାଣ୍ଟୁଥିଲେ? ଏଗୁଡ଼ା କାମ ନୁହଁ। ଲୋକ ଆହୁରି ଚତୁର ହେଲେଣି ନେତାମାନଙ୍କ ଅପେକ୍ଷା, ପ୍ରତ୍ୟେକ ବିଷୟରେ ଟିକନିକ ଲୋକ ବୁଝିସାରିଲେଣି, ବୁଝୁଛନ୍ତି। ଯେଉଁଟା ଧାମନଗରରେ କଲେ, ଧାମନଗରରେ ଯେଉଁ ଲାଷ୍ଟ ମିଟିଂ BJDର 15,000 ଲୋକ 500 ଧରି ସେଇଠି କ୍ରସ୍ କରୁଥିଲି ମୁଁ। ସେ ରାଲି ଦେଖିଲେ, ସେ ଶଙ୍ଖ ଦେଖିଲେ, ସେ ପତାକା ଦେଖିଲେ, ସେ ବ୍ୟାନର ଦେଖିଲେ, ସେ ନେତାଙ୍କୁ ଦେଖିଲେ, ସେ ଭାବେ ଜିତିକି ଅଛନ୍ତି। କିନ୍ତୁ କାଉଣ୍ଟିଂ ହେଲା ବେଳକୁ BJP ଆସୁଛି। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହେବ ଭାରତ ବର୍ଷରେ କହିହେବନି। ଏକମାତ୍ର ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ, ତାଳି ମାରିଦେଲେ ଯେଉଁ ଗେଟ୍ ଖୋଲିଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ, ସଚେତନ କରିବା ପାଇଁ ଧାମନଗରର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ, ଟ୍ରକ୍ ଟ୍ରକ୍ ମଦ, ଟ୍ରକ୍ ଟ୍ରକ୍ ମାଛ, ଟ୍ରକ୍ ଟ୍ରକ୍ ଖାସି ମାଂସ, ଟ୍ରକ୍ ଟ୍ରକ୍ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ, ଆଉ କିଛି ନାହିଁ। କଂଗ୍ରେସକୁ ନ ହେବାର କାରଣ ହେଉଛି ସେ ଦେଖିଲେ ଏ ଜାଗାରେ ଯଦି କିଛି ପରିବର୍ତ୍ତନ ହେବ, ବିଷ୍ଣୁ ସେଠୀଟା ଭଲ ଲୋକ ଥିଲେ, ଭଦ୍ର ଲୋକ, ସାହିତ୍ୟିକ, ଭାରି ମିଳାପି, ଭାରି ଆମମାନଙ୍କ ସହିତ ମିଶନ୍ତି। ତେଣୁ ଲୋକ ଦେଖିଲେ ଏଠି ଅଲଟରନେଟ୍ କଂଗ୍ରେସ ହେଉନି। ଯଦି ସେ ରାଜୁ ଦାସ ଦେଇଥାନ୍ତେ ତା ବି ହେଇଥାନ୍ତା, ତାର ବି ସ୍ଥିତି ଭଲ। ଗୋଟା ଲୋକ 20 ଖଟିଛି, MLA ଥିଲା, ଗୁଡ଼େ MLA ଏ ସରପଞ୍ଚ ସମିତି ମେମ୍ବର ଚେୟାରମ୍ୟାନ୍ ଜିତେଇଛି, ତାକୁ ତମେ କାଟିଦେଲ, ଭୋଟ କିଣି ଜଣକୁ ନୂଆ ଲୋକକୁ ଦେଇଦେବ? ତମେ ଭାବିଥିଲ ସବୁଥର ଯାହାକୁ ପାଉଛୁ ଆମେ ଟିକେଟ୍ ସେ ଜିତି ଯାଉଛି? ଏଥର ମଧ୍ୟ ନାରୀଙ୍କୁ ଜଣେ ଦେଇଦେଲେ, ନାରୀ କାର୍ଡ଼ ଖେଳିବୁ ଆମେ, ଦେଖିଲା ବେଳକୁ ସବୁତକ ନାରୀ କୁଢ଼େଇଲେ BJP କି, କହିଲେ ଗୋଟେ ପରିବର୍ତ୍ତନ କରିବା, ଗୋଟେ ଚେକ୍ କରିବା।